उत्तपम बनवाप कंचा लंका गाजर पिज टमाटो नहीं धनिया पत्र अच्छे देन धनिया पत्र भी यूज करेंगे बट मो पाखे जेहतु फिलहाल ना मुझ यूज करूनी आपको आम फाइनली चप कर दे रहा भिंडी जो थे आम उत्तपम बनवा सी फ्रिज रु बाहर कर दे तो गाजर को मुझे कोरीदेवी आ सब कुछ टिक टिक करी काटी देबी को ट्रांसफर करद तो गोटे बाउल को ट्रांसफर करद धनिया पत्र जी अच्छे निहत एड करूँ बहुत बढ़िया फ्लेवर दबो एमें लुण आउ जीरा टी एड कर लुण जीरा बास आ लुण अल्प टिके जीरा सब मिस तब कभर करद एटा काल रात जो आलु सीझी ताको बाहर कर आलु सीझा चपा को छड़ेद सब कम सरला तरकारी भी बसई दे उत्तपम भी सब रेडी कर दे सका सब कम सरला एवं खाली टिफिन बनइबू टिफिन खाइबूपर टे रेस्ट नबू उत्तपम देखा मुझे बनाऊँ सब जिन रेडी रही बेटर जो उपरे मुझे देवी से फिलिंग उठे तेल टिके ग्रीस करदे को स्लो फ्लेम रे कुक करिवार अछि हाई फ्लेम रे नुह जल्दबाज रे हाई फ्लेम रे करिवेनी तापरे हमरो बेटर नबा आपण जति बड़ साइज दरकार से हिसाब रे करिवे बेसी आ पतला करिवेनी आ उपरे कोंते टिके भल से गोळे देबे टिके नहीं चार स्प्रेड कर दे डन
ଏବେ ଆକୁ ଘୋଡ଼େଇ ଦେବା, ସ୍ଲୋରେ କୁକ୍ ହେବା ପାଇଁ ଦେବା। ଏବେ ଆଉ ଘୋଡ଼ଣଟା କାଢ଼ିବା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ଇଜିଲି ବାହାରି ଯାଉଛି, କେମିତି ଉଲଟିବା। ଆପଣଙ୍କୁ ଯଦି ଭେଜିଟେବୁଲ ଏମିତି ହିଁ ର ଖାଇବାର ଅଛି ଦେନ୍ ଏଇଟାକୁ ନ ପଲଟେଇକି ଏମିତି ହିଁ ଖାଇପାରିବେ। ଆଉ ଆପଣ ଆକୁ ତରକାରୀ କି ଚଟଣି ଯାହା ସହିତ ବି ଏନ୍ଜୟ କରିପାରିବେ। ବଟ୍ କାଲି ମୁଁ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ କାଲି ଶାଗକୁ ଚଟଣି କରିଥିଲି, ଶାଗକୁ ଚଟଣି କରିଥିଲି। ତ ହଜବେଣ୍ଡ କହିଲେ କି କାଲି ଶାଗକୁ ଚଟଣି କରିଥିଲୁ ଆଉ ଆଜି ତରକାରୀ କରିଦେ, ତ ସେଥିପାଇଁ ମୁଁ ଆଜି କରିଦେଇଛି ତରକାରୀ। ତ ଇଏ ରହିଲା ଆମର ଆଳୁ ତରକାରୀ, ଆଉ ଭର୍ଚିନା ଗରମ ଗରମ ଓଲଟେଇକି ଟିକେ ଭାଜିଦେବା, ତାପରେ ବାହାର କରିଦେବା। ତ ଦେଖନ୍ତୁ ତାକୁ ମୁଁ ପଲଟେ ଦେଇଛି, କେମିତି ଦେଖାଯାଉଛି, ଗୋଟେ ଡନ୍। ତ ସେମିତି ଆମେ ଆଉଟ ବନେଇଦେବା। ତ ସେମିତି କରି କରି ମୁଁ ଏତିକି ସବୁ ବନେଇବି। ତ ଇଏ କୋଉ ତେଲ ଗ୍ରେସ୍ ଟିକେ କରିଦେବା, ତାପରେ ବେଟର ନେବା, ଟିକେ ହାଲକାରେ ତାକୁ ଫେଲେଇବେ, ତାପରେ ଏ ମିକ୍ସଚର ଟିକେ ନେବେ, ଟିକେ ଏମିତି ପକେଇଦେବେ। ଡନ୍। ତ ଫାଇନାଲି ଆମର ଟିଫିନ୍ ରେଡ଼ି ହେଇଗଲା। ତ ଉତ୍ତାପମ୍ ଦେଖନ୍ତୁ କେତେ ୟମି ୟମି ଦେଖାହେଉଛି। ଆପଣ ଆ ଉପରେ ପନିର ଆଉ ଚିଜ୍ ମଧ୍ୟ କ୍ରିଏଟ୍ କରିକି ୟୁଜ୍ କରିପାରିବେ। ଆଉ ଇଏ ରହିଲା ଆଳୁ, ଆଳୁ ତରକାରୀ କାହାର ଫେଭରେଟ୍ ନୁହଁ, ମୋର ବି ଫେଭରେଟ୍। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ହେଇଗଲାଣି ଆଉ ମୁଁ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲିଣି। ଆଉ ଏଠି ଭାତ ବସେଇ ଦେଇଛି, ଆଉ ଏଠି ମୁନିକା ଆଳୁ ବେସର। ବହୁତ ଦିନ ପରେ ମୁନିକା ଆସିଥିଲା ଘରକୁ, ତ ମୁନିକା ଆଳୁ ବେସର କରିବି। ଆଉ ଏଠି ଟିକେ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିଦେଇଛି, ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ଟିକେ ଭାଜିଦେବି। ଆଉ ହଜବେଣ୍ଡ କହୁଥିଲେ ଟିକେ ପାମ୍ପଡ଼ ଫ୍ରାଏ କରିଦେବୁ ବୋଲିକି ପାମ୍ପଡ଼ ଫ୍ରାଏ କରିଦେବି। ଆଉ ଏଠି ଦେଖନ୍ତୁ, ଏଠି ଏଠି ଗୋଟେ ଭୋଜି ପାଇଁ କାର୍ଡ଼ ଆସିଛି 3 ତାରିଖରେ, ବଟ୍ 3 ତାରିଖରେ ହିଁ ମୋର ବରହମପୁର ଯିବାର ଅଛି, 4 ତାରିଖରେ ଓଦିନଙ୍କ ଆନିଭର୍ସରୀ ଅଛି, ତ ସେଥିପାଇଁ ଆଉ କିଛି କିଛି କାମ ଅଛି, ସେଥିପାଇଁ ବୋଲିକି 3 ତାରିଖ ଉପରଓଳା ବାହାରିକି ଯିବୁ ଭାବିଛୁ। ତ ଦେଖାଯାଉ କ'ଣ ହେଉଛି, ଏଇଟା 3 ତାରିଖରେ ଭୋଜି ଅଛି। ତ ଦେଖନ୍ତୁ କାର୍ଡ଼ ଦେବା ପାଇଁ ଆସିଥିଲା, ମୁଁ ଖାଇକି ଟିକେ ରେଷ୍ଟ ନେଉଥିଲି, ସେତେବେଳେ ଆସିକି କାର୍ଡ଼ ଦେଇକି ଯାଇଛନ୍ତି। ଆଉ ତାଙ୍କେ ଗଲା ପରେ ପରେ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି, ଏପଟେ ଭାତ, ଏପଟେ ମୁନିକା ବେସର ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ ବର୍ଷା ଜୋରରେ ହେଉଛି, ବର୍ଷା ଷ୍ଟାର୍ଟ ହେଇଗଲାଣି, ଦେଖାଉଛି। ଦେଖାଯାଉଛି କି ନାହିଁ ଜଣା ନାହିଁ, ବର୍ଷା ହେଉଛି, ଏମିତି ଲତା କୁଆଡ଼େ ମାଳିଛି, ଦେଖନ୍ତୁ ସେ ପୁରା ଘରକୁ ପଳେଇ ଆସିଲାଣି। ଭଲ ହେଲା ଏଟାକୁ ଏମିତି କରିଦେବା, ବାସ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଶୋଇକି ଉଠି ପଡ଼ିଲି, ଉଠିକି ସଞ୍ଜ ଦେଇଦେଲିଣି। ଏବେ ହଜବେଣ୍ଡ କହିଲେ କ'ଣ ଟିକେ ଖାଇବି, କ'ଣ ବନେଇବୁ କହିଲାରୁ ମୁଁ ଏବେ ବନାଉଛି ଢୋକଲା, ଆଉ ତା ସହିତ ଟିକେ ବନେଇବି ଫିଙ୍ଗର ଚିପ୍ସ, ମାନେ ଯେମିତି ଆମର ଯେଉଁ ନଳା ଭଜା, ଏଗୁଡ଼ାକ ଟିକେ ଫ୍ରାଏ କରିଦେବି, ତ ଖାଇବାକୁ ଭଲ ଲାଗିବ। ତ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି ଢୋକଲା, ତ ସେଥିପାଇଁ ଆଜି ରେସିପି ସେୟାର କରୁନି। ତ ଯଦି ଭଲ ବନିବ ଦେନ୍ ନିହାତି ଥରେ ଟ୍ରାଏ କରିବି, ନିହାତି ଥରେ ସେୟାର କରିବି।
चल देखा कौन कौन मुझे देखता सब मेजरी कप बेसन फेसन सब मेलिक पक तो देखा जाओ कौन केमती होपफुली छोट पिलार माने छोट पिला बेलर स्मृति एगुडा देखले बेसरी एटा ताको अल्प तेल रे अल्प टिके तेल देगी फ्राई कर देबी एतिके बस टोकला आपको मिसे ही खाद तो ये कड़ीटा भजा मुझी तो से कड़े ही अल्प टिके तेल अल्प टिके तेल देखिए फ्राए करके बाहर करदेवि देखते कते सुंदर पूरा फुली वाओ टे कंचा अच्छी तो बर्षा है बर्षा पाक बढ़िया लगे ये खाया कहा को इच्छा नहीं यहाँ निहाती कमेंट करेंगे तो इवनिंग स्नैक्स ढोकला सहित ये फिंगर चिप्स